ଆସି ଗଲା ବୋଧେ ଭୁବନେଶ୍ୱର ଲାଗିଲା, କାରଣ ଆମେ ଏୟାରପୋର୍ଟ ଡ୍ୟୁଟି ଯାଇଥିଲୁ ପାଖାପାଖି 3:30 ବେଳୁ, ବର୍ଷା ଘଡ଼ଡ଼ି ମାରୁଛି ମାନେ ଟୋଟାଲି 3-4 ଘଣ୍ଟା ହେଲେ ବର୍ଷାରେ ଠିଆ ହେଇଛି। ବାବା ଏଇନେ ଫୋନ୍ କଲେ, ବାବା ଆସିଛନ୍ତି, ତ ବୋଉର କ'ଣ ଟିକେ ଦେହ ଖରାପ ବୋଲି ବୋଉ ଆସିପାରୁନି, ଧର ଡାକିଦେବ ଟିକେ ଦୁଷ୍ଟାବ ଲାଗିବ ଶିଖି ଡାକିବ ବୋଲେ ଆସିବ କହିବ ଶୁଣିଲୁ ବଡ଼ ଷ୍ଟାଇଲରେ କି ଶିଖେଇଛି ମାମା ଦେଖିଲା କି ଜାଣିଥିଲା କି ହାଏ ଫ୍ରେଣ୍ଡ୍ସ, ସମସ୍ତେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ତ କାଲି ଯେଉଁଟା ବର୍ଷା ହେଇଥିଲା ଭୁବନେଶ୍ୱର, ଆପଣ ଜାଣିଥିବେ ମାନେ ଭୁବନେଶ୍ୱର ସବୁଆଡ଼େ ବର୍ଷା ହେଇଛି, ମାନେ ଟୋଟାଲି ଗୋଟେ ଭାସିଗଲା ବୋଧେ ଭୁବନେଶ୍ୱର ଲାଗିଲା, କାରଣ ଆମେ ଏୟାରପୋର୍ଟ ଡ୍ୟୁଟି ଯାଇଥିଲୁ ପାଖାପାଖି 3:30 ବେଳୁ, ବର୍ଷା ଘଡ଼ଡ଼ି ମାରୁଛି ମାନେ ଟୋଟାଲି 3-4 ଘଣ୍ଟା ହେଲେ ବର୍ଷାରେ ଠିଆ ହେଇଛି। ରେନିକୋଟ୍ ପିନ୍ଧିଛୁ, ତଥାପି ସେ ରେନିକୋଟ୍ ପିନ୍ଧିଲେ କ'ଣ ହବ, ବର୍ଷା ଯେମିତି ହେଉ, ଯେଉଁଭଳିଆ ବର୍ଷା ହେଉଥିଲା ପୁରା ତୋଫାନ ଟାଇପ୍ର ବର୍ଷା, ସେଠୁ କ'ଣ କରିବା, କାଲି ହେଲା, କାଲି ପ୍ରବଳ ମାନେ ଭାରି ଟାୟାର୍ଡ ଲାଗିଲା। ତା'ପରେ ଆଜି ବାବା ଏଇନେ ଫୋନ୍ କଲେ, ବାବା ଆସିଛନ୍ତି, ତ ବୋଉର କ'ଣ ଟିକେ ଦେହ ଖରାପ ବୋଲି ବୋଉ ଆସିପାରୁନି, ଆସିପାରୁନି କ'ଣ, ସିଏ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଫୋନ୍ କରିଲା ମନା କଲା, କହିଲା ମୁଁ ନାଇଁ ଦେହ ଭଲ ଯିବିନି, ବାବା ଏକା ଯିବି, ତ ବାବା ଗୋଟେ ଆସି ପହଞ୍ଚିବେ 11:00 ଭିତରେ। ଆଉ କ'ଣ କ'ଣ କାମ ବାବା ଆସୁଛନ୍ତି, ଆଉ କଲରା ଭଜା ଖାଉଛନ୍ତି, ବର୍ଷା ଏବେ ବି ଟିକେ ସେମାନେ ଏବେ ବି ଟୁପ୍ ଟୁପ୍ ପକଉଛି ବର୍ଷା, ମାନେ ଏବେ ବି ବର୍ଷା ହେଉଛି, ଆଉ କ'ଣ କହିବି, ସବୁ ତ ଏବେ ଚାଲିଛି, ଦିନ ଗଢ଼ି ଚାଲିଛି, ବୟସ ବଢ଼ି ଚାଲିଛି, ବାଳ ଝଡ଼ି ଚାଲିଛି, ସବୁ ଚାଲିଛି ତ, ଆଉ କ'ଣ ଆଉ କ'ଣ କହ। ଆଉ ବାବା ଆସୁଛନ୍ତି, ମମି ଆସିଲେ ଟିକେ ଖୁସି ଲାଗିଥାନ୍ତା, ମମି ଆସିନି କାରଣ ଦେହ ଭଲ ନାହିଁ, ଆଉ ଏବେ ନହେଲେ ନେକ୍ସଟ ଆଉ କେବେ ଆସିବେ, ଆଉ କ'ଣ ବାବା ଆସନ୍ତୁ ଦେଖିବା କଥା। ତା'ପରେ ବୋଉର ଟିକେ ଦେହ ଭଲ ନାହିଁ, ମା' ବି ଲକି ବହୁତ ମାନେ ବହୁତ ବହୁତ ଖୁସି ମାନେ କାନ୍ତି ପକଉଛି, ଟିକେ ଖୋଜୁଛି ଝୁରି ହଉ ଟାଇପ୍ର, ଦେଖିବା କେତେ ପୂର୍ବ ଟାଇମ୍ କାଢି ଦେଖିବା, ଯିବା ଟିକେ ବୁଲିକି ଆସିବା, ଆଉ ମାନେ ମୁଁ ତ ଏଇ ବୁଲିକି ଆଇଲି, ମୁଁ ମ୍ୟାଡ଼ାମ୍ ମୋତେ ଯାଇ ବୁଲିକି ଆସିଲେ ଭଲ ହବ, ଆଉ ମୁଁ ବୁଲି ଦେଇକି ଆସିବି, ମୁଁ ରହିବି, ଆଉ ଯିବେ କିଛି ଦିନ ରହିକି ଆସିଲେ ଭଲ ଲାଗିବ ଟିକେ, ମାନେ ଏଠି କିଛି ଦିନ ସେଠି କିଛି ଦିନ ରହିଲେ ଟିକେ ମାଇଣ୍ଡଟା ଫ୍ରି ହବ, ପୁଅର ବି ମାଇଣ୍ଡ ଫ୍ରି ହବ, ପୁଅ ବି ଏପଟେ ଘର ପୁରା ବିରକ୍ତ ତାକୁ, ଆପଣ କ'ଣ କହିଲେ ଧର ରାଗି କ'ଣ ଭୁଲ କାମ କଲା, ଦେଖନ୍ତୁ ଏଇ ମିରର କାଲି ଗୋଟେ ପକେଇଦେଲା, ମିରର ଫେଟେଇଥାନ୍ତା କାଚଟା, ତ କ'ଣ ହେଲା ନା ତାକୁ ଧର ରାଗିଦେବ ଟିକେ ଦୁଷ୍ଟାବ ଲାଗିବ ଶିଖି ଡାକିବ ବୋଲେ ଆସିବ କହିବ ଶୁଣିଲୁ ବଡ଼ ଷ୍ଟାଇଲରେ, ସେଟା କିଏ ଶିଖେଇଛି ମାମା ମାମା ବାଗେଇ ପୁରା ମାନେ ଯିବା ପାଇଁ ଶିଖେଇଛି କି କେଉଁଠି ଶିଖୁଛି, ଆଉ ତାକୁ ଆପଣ ମୋବାଇଲରେ ଦେଖିବେ ସବୁ ଫଟୋ ସବୁ ସେ ସବୁ ଏଠୁ ସେଠୁ ସବୁ କହିବୁ ସବୁ କହିଦେଉଛି, ଆଉ ତ ବୟସ ହେଇନି ଆସ୍ତେ ଆସ୍ତେ ପାଠ ପଢ଼ିବ, ସେ ଦୁଷ୍ଟଟି ତା ବୟସରେ ଦୁଷ୍ଟ ହେଉଥିଲା, ଆପଣ ଛୋଟବେଳେ ଆପଣ ଦୁଷ୍ଟ ହେଉଥିଲେ, ଆମେ ଦୁଷ୍ଟ ଆମେ ଦୁଷ୍ଟ ହେଉଥିଲୁ, ତାଙ୍କ ବେଳେ ସେ ଦୁଷ୍ଟ ହେଉଛନ୍ତି ଟିକେ, ଆଉ ଏମିତି କଥା। ପାଠ ପଢିଲା ଟାଇମ୍ରେ ସେ ଏମିତି ପାଠ ପଢିବ, ଆଜି ଯଦି ଭଲ ଆପଣ ବି ଦେଖ ସରି ଆପଣ ବି ଦେଖିବେ, ସେ ଯେତେବେଳେ ସ୍କୁଲ ଯିବ ସବୁ ଭିଡ଼ିଓ କରି ଛଡ଼ା ହବ, ଦିନେ ସିଏ ବି ୟୁଟ୍ୟୁବର ହବ ମୋ ପୁଅ, ଖାଲି ୱେଟ୍ କରନ୍ତୁ, ଜଷ୍ଟ ୱେଟ୍ ୱେଟ୍ ହେଲେ କଥା କହି ଶିଖିଯିବ, ମାନେ ଆସିଲେ କଥା କହିବ ଯେତେବେଳେ ଭଲ ଲାଗିବ ନା, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ତ ଆଜି ଆଜି ଚିକେନ୍ ଭଲ ରୋଷେଇ କରିବ ଟି କରିବି, ବାବା ଆସିଲେ କରିବେ, ବାବା କରିବେ, ବାବା ଆସିଲେ ରୋଷେଇ କରିବେ, କି ବୁଦ୍ଧି ଆକ୍ଚୁଆଲି ସାଙ୍ଗମାନେ ଶୁଣନ୍ତୁ, ଆକ୍ଚୁଆଲି ବାବା ବେଶୀ ଟିକେ ଭଲ ଚିକେନ୍ ରାନ୍ଧନ୍ତି, ତ ସେଥିପାଇଁ ବାପାଙ୍କ ଚିକେନ୍ ଭଲ ବହୁତ ଭାଗ
ଦେବି, ମସଲା ମସଲା ସବୁ ରେଡି କରି ରଖିଦେବି, ବାପା ଖାଲି ଆସିବେ, ବୋର ଚିକେନ କଷା ମାନେ ପୁରା ପାଟରୁ ଲାଳ ବାହାରିବ। ହଁ ମମ୍ମି ବି ଭଲ ରାନ୍ଧନ୍ତି ବେଷ୍ଟ, ଆଉ ବାବା ବି ଭଲ କରନ୍ତି। ଆଉ ସବୁଠୁ ବେଷ୍ଟ ରୋଷେଇ ଆମ ମାନେ ମୁଁ ଛୋଟ ଛୁଆବେଳ କଥା କହୁଛି, ମୋ ବୁଢ଼ୀ ମା, ମୋ ବୁଢ଼ୀ ମା କରେ ମାନେ ଦେଶୀ ଷ୍ଟାଇଲ, ତାର ମାନେ ବିଭିନ୍ନ ପ୍ରକାର ମାନେ ଶାଗ ଇଏ ମାନେ ଆମ୍ବର ଗୋଟେ ଦୁଇ ତିନି ଆଇଟମ୍ କରିବ, ଆମ୍ବ ଯାଉ ଭାଉ କି ମାନେ ଅଲଗା ପ୍ରକାର ଆଇଟମ୍ ସବୁ ତାର, ଆମ୍ବ ସଢା ଏବେ କ'ଣ ତାର ବୟସ ହେଇଗଲାଣି ନା, ସିଏ ଆଉ କିଛି ମାନେ କରିପାରୁ ନହେଲେ ସେ ସବୁ ଆଉ ରୋଷେଇ ସେ ମୋ ବୋଉ ସେ ରୋଷେଇ ଶିଖେଇଛି, ମୋ ମା ନା ଜେଜେମା ସିଏ ବା ଦଶମ ପାସ୍ କରି ବାହା ହେଇ ଆସିଥିଲା, କିଛି ଜାଣିନଥିଲା, ତାକୁ ମୋ ମା ସବୁ ଶିଖେଇଛି, ଚିକେନ କରିଦେବି ମାଛ କରିଦେବି ଆଉ ସାଧା ଆଇଟମ୍, ଆମେ ଯାହା ଖାଉ ନା ସାଧା ଆଇଟମ୍ ଛାଡ଼ିବି ଆଉ ପ୍ରାୟ ସବୁ କରିଦେବି। ଆଉ ସେମିତି ବାବା ବୋଉ ଆସିଥିଲା କିଛି ଜାଣିନଥିଲା, ମା ଖାଲି ମା ମୋତେ ଯେତେବେଳେ କହିଲେ ଦେଖିବ କିଛି ଜାଣିନଥିଲା, ତାକୁ ମୁଁ ସବୁ ଶିଖେଇଛି, ସବୁ ଶିଖେଇ ସବୁ ମାନେ ଚାକିରି ଛୋଟ ଛୁଆ ଯେତେବେଳେ ବି ମାନେ ବହୁତ କମ୍ ଏଜ୍ରେ ବାହାର କରୁଥିଲୁ, ଆଉ ଶିଖିଲେ ଆସ୍ତେ ଆସ୍ତେ ଶିଖିଛି, ଆଉ ଏମିତି କଥା ଆସ୍ତେ ଆସ୍ତେ ଶିଖିଛି। ମା ବି ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ତାଙ୍କ ରୋଷେଇ କରୁଛନ୍ତି, ଗୋଟେ ଭୋଜି ରାନ୍ଧିଦେବ ଚଳି, ସତ କଥା ନୁହେଁ ଭୋଜି। ଲକି କ'ଣ ମାଛ ଷ୍ଟାର୍ଟ ହେଲା ତମର, ହଁ ଧୋଇବ ମଞ୍ଜି ମୁଁ ଖାଇବି, ମଞ୍ଜି ଟିକେ ପେଟଟା ଟିକେ କମିଯାଏ, ଦେଖିବା ଚିକେନ ଦେଖିବା ମାନେ ଭାରି କଷ୍ଟରେ ତ କରୁଛ ନା, ଦେଖିଲେ ତ ଅସୁବିଧା ଲାଗୁ, ତ ପନିର ଅଛି, ପନିର ଅଛି, ଆଉ ପନିର ଆଣିଥିଲି ସରିଯାଇଛି କି, ଆଣିଲେ ପନିର ଖାଇବ ନା, ପନିର ପନିର ଆଣିଟା କରିଦେବ, ପନିର କତା ଦେବନି ଆଉ କ'ଣ, ସବୁ ଖାଲି ଦେବ ତମ ଲେଟ୍ ସକାଳ ବେଳେ, ଆଜି ଅବାରରେ ସବୁ ଦେଇଛି ଦେଇଛି ଦେଇ ସବୁ ଲେଖି ଢାଳୁ ନାହିଁ ଆଣିବ, ଆରେ ବାରି ଅବାରି ନା ମୋ ପାଇଁ ବଡା ହଉଛି, ଦେଖନ୍ତୁ ସେ ମା ପୁଅ ମା ପୁଅ ଖାଉଛନ୍ତି କି, ମୋ ଆଖି ଦେଖିଲା କି ଜାଣିଥିଲା କି, ଜାଣିଥିଲା ଜାଣିଥିଲା ଭିଡ଼ିଓ କରୁଛନ୍ତି ଜାଣିଥିଲା। ହଉ ହଉ ସାଙ୍ଗମାନେ, ପଖାଳ ଭାତ ମାଛ ଭଜା ଆଉ ମାଛ ଭଜା ଲଙ୍କା ରସୁଣ ଲଙ୍କା ଲଙ୍କା ଲୁଣ ଦଳା ଆଉ ମିକ୍ସଚର ଆସିଲା, ଟିକେ ଟିକେ ଖାଇ ଦେଇକି ବାହାରି ପଡ଼ିବା ଡ୍ୟୁଟି, କହୁଛ ଭାରି ଇଚ୍ଛା ହଉଥିବ ଖାଇବ ଯେ ଖାଇପାରୁନଥିବ, ସେ ଧରିଲାଣି ମୋର ପିଲାର ଇଚ୍ଛା ହଉଥିବ ଯେ ଖାଇପାରୁନି, କି ଦୁଃଖ ଓ କି ଦୁଃଖ, ଏ ପୁଅ ନେଇକି ଖୁଆଇଲାଣି ତା କଣ୍ଢେଇକି, ଆଉ ସାମାନ ଚାଲି ଖାଇବି ଚଢିବ ପରେ ଚଢ଼